ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନେ ସେମିତି ଭଲରେ ରୁହନ୍ତୁ। ଆଜି ଲଗେଇବା ଆମର ଗୋଟେ ଗଛ ଲଗେଇବା, ଗଛ ଲଗେଇବା ପ୍ରୋସେସିଂ। ଯେହେତୁ ବର୍ଷା ପାଗ ହେଇଛି ତ ସେଇଥିପାଇଁ ସବୁ ଗଛ ଲଗେଇବା ବୋଲି ଆମେ ଭାବିଛୁ, ଆଉ ଆମ ଦିଦିର ଆଉ ମୋର। ଗୋଟେ ଗାତଟେ ରମ୍ଫା ସାହାଯ୍ୟରେ ଖୋଳିଲେ, ତାପରେ ପରେ ସାର ଟିକେ କ'ଣ ଟିକେ ପଡ଼ିଛି ଗୋଟେ, ଦେଖନ୍ତୁ ଛୋଟ ଛୋଟ ହେଇକି ଦିଶୁଛି। ତାପରେ ଗଛଟାକୁ ଲଗେଇଦେବା। ଏଇଟା ଏଇ ଗଛଟା, ଏଇଟା କି ଗଛ ନାଇଁ? ଏଇଟା ଲଙ୍କା ଭାଲିଆ ଗଛ କି? ଲଙ୍କା ଭାଲିଆ ଗଛ ଭଳିଆ ଦେଖାଯାଉଛି। ମୁଁ ତ ଜାଣିନି ଏଇଟା କୋଉ ଗଛ, ବୋଧେ ଲଙ୍କା ଭଳିଆ ଗଛ। अरे यार तो are बहुत। ଏପଟେ ଜଙ୍ଗଲ ଅଛି ଦେଖନ୍ତୁ, ଆମେ ଜଙ୍ଗଲ ସାଇଡ଼ରେ ଗଛ ଲଗେଇବାକୁ ଆସିଥିଲୁ। ଏଠି ଦେଖନ୍ତୁ ପଣସ ଗଛ ଗୁଡ଼ା ସବୁ ଅଛି ଏପଟେ ଜଙ୍ଗଲ ପଟେ। ସେ ଲଙ୍କା ଫଳିଆ ଗଛ ଗୋଟେ ଲଗେଇଲେ ମାନେ ଭଲ ଲାଗିବ। ଏଇଟା ତାର ସୁରକ୍ଷା ପାଇଁ ଗୋଟେ ଆଣିଛୁ। ଆମର ତ ସେ ଏପଟେ କରନ୍ତି ଏଇଟା, ଆଉ ଦେଇକି ସୁରକ୍ଷା କରାଯାଏ ଏହାକୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ଗଛ ସୁରକ୍ଷା କରାଯାଏ। ଆଉ ଗୋଟେ ଗୁବାଟା ଦେଇକି ଏ ପୁଣି ତା ଦେହରେ ୟାକୁ ୟାକୁ ପୁରା ତା ଦେହରେ ଚାରିକାନି ବୁଲେଇ ଦିଆଯାଏ। ଆମେ ସବୁ କରିବୁ ଏଇନା ସେଭିଙ୍ଗସ୍, ଗଛ ସୁରକ୍ଷା ପାଇଁ ସବୁ ମେଢ଼ା ଆୟୋଜନ। ଦେଖନ୍ତୁ, ଏମିତି ସବୁ କରିବୁ। ଏଇଟା ତ କଟା ହେଇ ଏମିତି ସବୁ ଲାଷ୍ଟ କାଟିଦେବେ। ଏଇଟା ବାଡ଼ କିଛି ଦରକାର ନାହିଁ, ଜରିରେ ଆପଣମାନେ ସୁରକ୍ଷା କରିପାରିବେ। ଟିକେ ଥାଆନ୍ତୁ। ଦେଖନ୍ତୁ, ଆମର ପଥର ଦିଆ ସବୁ ସରିଗଲା। ଏଇ ଚାରି ପାଖରେ ମୁଁ ପଥର ଦେଇଛି ଏହାର ସୁରକ୍ଷା ପାଇଁ, ଆଉ ଗଛ ସବୁ ବଢ଼ିବା ପାଇଁ ଏଇଟା ଦେଇଛି ସୁରକ୍ଷା ପାଇଁ, ଯେଉଁଟାକି ଗାଈ, ଛେଳି, ବଳଦ ଆମ ଗାଁ ମାନଙ୍କର ତ ଛାଡ଼ନ୍ତି ନା। ଏଇଟା ତ ପାଚେରୀ ଫାଚେରୀ କିଛି ନାହିଁ ଏପଟେ, ଖୋଲା ମେଲା ଏଟା ପର୍ବତ ସ୍ଥାନ, ସେଥିପାଇଁ ଏହାକୁ ସୁରକ୍ଷା ପାଇଁ ଦେଇଛୁ ଆମେ ଜରିଟା। ଏଇଟା କ'ଣ ବସ୍ତାଟା, ଏଇଟା ସେ ଇଏ, ଏଇଟା ସବୁ ସୁରକ୍ଷା ହେଇଗଲା। ଏଇଟା ହେଇଗଲା ପଥର, ଏଇଟା ତା ସୁରକ୍ଷା ଜରି। ଏତିକି। ଆପଣମାନେ ବି ଗଛ ଲଗାନ୍ତୁ, ଗଛ ବଢ଼ାନ୍ତୁ। ଗଛ କାଟିବା ପାଇଁ ସହଜ ହେଇଥାଏ, କିନ୍ତୁ ଗଛଟାକୁ ବଢ଼େଇବା ପାଇଁ ବହୁତ କଷ୍ଟ ହେଇଥାଏ। ଦେଖନ୍ତୁ ଗାଇସ୍, ଆମେ ଦୁଇଟା ଗଛ ଲଗେଇଲେ, ଗୋଟେ ଏଇଟା ଗୋଟେ, ଆଉ ଗୋଟେ ସେଇଟା ଯେଉଁ ଦିଶୁଛି ଏଇଟା ଜୁମ୍ ବାଲା। ମୁଁ ଆପଣ ଜୁମ୍ କରିକି ଦେଖୁଛି। ଏଇଟା ଗୋଟେ, ତାପରେ ସେ ଯେନ ଉପରେ ଆମେ ଲଗେଇଲେ ସେ ଉପର ବାଲାଟା, ସେଇଟା ଗୋଟେ, ଦୁଇଟା ଲଗେଇଲେ। ଆମେ ଆଜି ଦୁଇଟା ଗଛ ଲଗେଇଛୁ। ଆପଣମାନେ ବି ଆପଣଙ୍କ ବଗିଚାରେ କିମ୍ବା ଆପଣଙ୍କ ଜାଗାରେ ଗଛ ଲଗାନ୍ତୁ। ଗଛ ବଢ଼ିଲେ ପୁଣି ଆପଣ ସେଠୁ ବହୁତ କିଛି ବେନିଫିଟ୍ ମିଳିବ। ଆମେ ଏଠି ଲିମ୍ବ ଗଛ ଲଗେଇଲୁ, ସେଇଠି ସେଇ ଯେଉଁ ଗଛ ଦେଖାଯାଉଛି ସେଇ ଧଳା, ସେଇଠି ଆମେ ଲଙ୍କା ଭଳିଆ ଗଛ ଲଗେଇଛୁ। ଲଙ୍କା ଭଳିଆ ହେଲେ ଆମେ ଖାଇବୁ, ଆଉ ଲିମ୍ବ ହେଲେ ଆମକୁ ସେଇଠୁ ବେନିଫିଟ୍ ମିଳିବ। ଯେଉଁ ଆମର ସବୁ ଲିମ୍ବ ହେଲେ ସବୁ କୌଣସି ରୋଗ ଫୋଗ ହେଲେ ବି ସେଇଠି, ମାନେ ଆମ ଶରୀରରେ ରୋଗ ହେଲେ, କାଚ କୁଣ୍ଡିଆ କିମ୍ବା ଏ ଯେଉଁ ବସନ୍ତ ଫସନ୍ତ ହେଲେ, ସେଇଟା ଲିମ୍ବ ପତ୍ରକୁ ସବୁ ଔଷଧ ରୂପେ ଆମେ ବ୍ୟବହାର ସବୁ କରିଥାଉ ଗାଁ ମାନଙ୍କରେ। ସେତିକି ଆପଣ ଦେଖୁଛୁ। ଅଲରେଡ଼ି ଆମ ଗଛ ଲଗେଇବା କାମଟା ସରିଯାଇଛି। ଆପଣମାନେ ବି ତ ଦେଖିଲେ ଆମେ କେଉଁ ପ୍ରୋସେସିଂରେ ଗଛ ଲଗେଇଲୁ। ଆଜି ପାଇଁ ଏତିକି ଥାଉ। ଫିର୍ ଆଉ କ'ଣ କାମ, ଆଉ ଫିର୍ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ଦେଖା ହେବ। Bye guys.